ଇଏ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗୁଡ଼ ଗ୍ରାମ ପଞ୍ଚାୟତର ନୂଆ ସାହି। ବିଗତ 3-4 ବର୍ଷ ହେଲା ଏହି ଗାଁରେ ବ୍ୟାପକ ଭାବେ ଆରମ୍ଭ ହୋଇଛି କଦଳୀ ଚାଷ। ଗାଁରେ ଥିବା ମୋଟ 70 ପରିବାର ମଧ୍ୟରୁ 58 ପରିବାର କଦଳୀ ଚାଷ କରନ୍ତି। ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ସହଯୋଗ ମିଳିବାରୁ ପ୍ରତ୍ୟେକଙ୍କ ଘରବାଡ଼ିରେ ଏବେ ଏହି ଚାଷ ନୂଆ ଆଶା ଆଉ ସମ୍ଭାବନା ସୃଷ୍ଟି କରାଇଛି। ଆଗରୁ ଯେଉଁ ଜମିରେ ଧାନ ମୁଗ ବିରି ମାଣ୍ଡିଆ ଚାଷ ହୋଇ ବାର୍ଷିକ 5,000-6,000 ଟଙ୍କା ମିଳୁଥିଲା, ଏବେ ସେତିକି ଜମିରେ କଦଳୀ ଚାଷ ଚାଷୀଙ୍କୁ 10 ଗୁଣା ଅଧିକ ଆୟ ଦେଉଥିବା କହନ୍ତି ନୂଆସାହିର ବାସିନ୍ଦା ତଥା ପୂର୍ବତନ ବିଧାୟକ ରାଜୀବ ପାତ୍ର। ଦିନେ ଯେଉଁ ଜାଗାରେ ଆଜି କଦଳୀ ବିକ୍ରି ବଟା କରି ସେମାନେ 1,000-1,000 ଟଙ୍କା ଲାଭବାନ ପାଇଛନ୍ତି, ସେଇ ଜାଗାରେ ଦିନେ ଧାନ ମୁଗ ବିରି କୋଳଥ ମାଣ୍ଡିଆ ବୁଣୁଥିଲେ, କମ୍ ସେ କମ୍ 5,000-6,000-2,000-3,000 ସୀମିତ ପାଉଥିଲେ। ଯାହା ଏଥିପାଇଁ ମୁଁ ବିଶେଷ କରି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ସମନ୍ୱିତ ଶିଶୁ ବିକାଶ, ଆମର ଯେଉଁ ଆଦିବାସୀ ଉନ୍ନୟନ ସଂସ୍ଥା ITDA ବାଲିଗୁଡ଼ା, ତାଙ୍କୁ ତଥା ଚାଷୀମାନଙ୍କୁ, ଚାଷୀମାନେ ଯେହେତୁ ଏଇ ପ୍ରୋଗ୍ରାମରେ ସାମିଲ ହେଲେ, ସରକାର ଅନେକ ଯୋଜନା କରୁଛନ୍ତି, ସେଇ ଯୋଜନା ରହିଯାଉଥିଲା କିନ୍ତୁ ସଚେତନ କରାଇଲେ, ଚାଷୀମାନଙ୍କୁ ଏକାଠି କରାଇଲେ, ସେଥିପାଇଁ ପ୍ରଥମ ବର୍ଷରେ ଆମ ସାହିରେ 58 ଜଣ ଚାଷୀ ଚାଷ କଲେ, ଚାଷ କରି ବହୁତ ଲାଭବାନ ହେଲେ। ପାରମ୍ପରିକ କୃଷି ସହ ଅଭ୍ୟସ୍ତ କନ୍ଧମାଳରେ ମୁଣ୍ଡ ଟେକୁଛି ବ୍ୟାବସାୟିକ ଚାଷ। ହଳଦୀ ପରେ ଏବେ ଅନେକ ଅଞ୍ଚଳରେ ଫଳ ଚାଷ ଚାଷୀଙ୍କ ମନରେ ଭରିଛି ରଙ୍ଗୀନ ସ୍ୱପ୍ନ। ଦେଖନ୍ତୁ କିଭଳି ଡହ ଡହ ଖରାରେ ମଧ୍ୟ କଦଳୀ ଚାଷର ସବୁଜିମାରେ ଆଚ୍ଛାଦିତ ହୋଇଯାଉଛି କ୍ଷେତ। କେତେକଙ୍କ ଜମିରେ ନୂଆ ନୂଆ ଚାରା ବଢ଼ିବାକୁ ଆରମ୍ଭ କରିଥିବା ବେଳେ ଆଉ କେତେକଙ୍କ କ୍ଷେତରେ ଅମଳ ଓ ବିକ୍ରି ଆରମ୍ଭ ହୋଇଯାଇଛି। 58 ପରିବାରର ଘରବାଡ଼ିରେ 300 ଲେଖାଏଁ କଦଳୀ ଚାରା ଲାଗିଥିଲା। 300 କଦଳୀ ଗଛରୁ ବାର୍ଷିକ 60,000-70,000 ଟଙ୍କାର କଦଳୀ ବିକ୍ରି କରିଛନ୍ତି ଚାଷୀ। ଏହା ପୂର୍ବ ଚାଷ ତୁଳନାରେ ଢେର ଅଧିକ ବୋଲି କହିଛନ୍ତି ଗାଁର ପ୍ରଗତିଶୀଳ କଦଳୀ ଚାଷୀ ସୁବଳ ପାତ୍ର ଓ ରବି ପାତ୍ର। ଏବେ ସେମାନଙ୍କ ସଫଳତା ଦେଖିବା ପରେ ଆଖପାଖ ଗାଁର 140 ପରିବାର କଦଳୀ ଚାଷ ଆରମ୍ଭ କରିଥିବା ସେମାନେ କହିଛନ୍ତି। ଏଇ 58 ପରିବାରକୁ ଦେଖିକି 140 ପରିବାର ଏବେ କଦଳୀ ଲଗାଇଛନ୍ତି, ବହୁତ ଖୁସି ଆଜ୍ଞା। ଆଗରୁ ଆମେ ଯେଉଁଭଳିଆ ଅସୁବିଧାରେ ଥିଲୁ, ଏବେ ଆମକୁ ସେଇ ଅସୁବିଧା ନାହିଁ। ଯାହା ହେଲେ ଆମ ଖାଇବାକୁ ମୁଠାଟେ ମିଳୁଛି ଏବଂ କପଡ଼ା ଖଣ୍ଡେ ମିଳୁଛି, ଆମେ ଭଲରେ ଚଳିପାରୁଛୁ। ଆମେ ଆଗରୁ ଯେଉଁ ସୋରିଷ ମାଣ୍ଡିଆ ମକା ଚାଷ କରୁଥିଲୁ, ତାହିଁରୁ 10-15 ହଜାର କି 8-10 ହଜାର ଟଙ୍କା ପାଉଥିଲୁ ଆଉ। ବର୍ତ୍ତମାନ କଦଳୀ ଚାଷରେ 300 ଗଛରୁ ହାରାହାରି ମୁଁ 60,000-70,000 ପାଖାପାଖି ପାଇଲି। କଦଳୀ ଚାଷ ଜରିଆରେ କନ୍ଧମାଳ ଅର୍ଥନୀତିରେ ଏବେ ଆସିଛି କିଛିଟା ପରିବର୍ତ୍ତନ। ଛୋଟ ଏକ ଆଦିବାସୀ ସାହିକୁ ଏହି ଚାଷ ଦେଉଛି ବାର୍ଷିକ 30 ଲକ୍ଷ ଟଙ୍କାର ଅତିରିକ୍ତ ଆୟ। ସଫଳତା ପୃଷ୍ଠାରେ ଯୋଡ଼ି ହେଉଛି ନୂଆ ସାହିର ନୂଆ କାହାଣୀ। କନ୍ଧମାଳ ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।